ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା ସେନା। ମୁଁ ଉତ୍ତମ କୁମାର, ଓଡ଼ିଶା ସେନାର ରାଜ୍ୟ ସଭାପତି। ତ ଭିଡ଼ିଓ କରିବା ପାଇଁ ମୁଁ ବାଧ୍ୟ ହେଲି ଯେ କାଲିର ଯେଉଁ ଘଟଣା ଜଗତସିଂହପୁରରେ ଘଟିଥିଲା, ଆମେ ଓଡ଼ିଶା ସେନାର ଟିମ୍ ସମସ୍ତେ ଆମେ ପହଞ୍ଚିଥିଲୁ ଜଗତସିଂହପୁରରେ। ଯେଉଁମାନେ ଚାକିରି ଦେବା ନାଁରେ 20,50,000 ଟଙ୍କାର ଠକେଇ କରିଛନ୍ତି, ସେମାନଙ୍କ ଘରେ ପହଞ୍ଚିଥିଲୁ ଏବଂ ତାଙ୍କର ଏରସମା ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଏଇ ଯେଉଁ ଘଟଣା ସବୁ ଘଟିଥିଲା, ତାକୁ ଆମେ ଫେସବୁକ୍ ପେଜ୍ରେ ଛାଡ଼ିଥିଲୁ, ଆମର ଓଡ଼ିଶା ସେନା ପେଜ୍ରେ। ତ ବହୁତ ସାରା ଭାଇଙ୍କର ଲାଇକ୍ ତ ଆସିଛି, ପଜିଟିଭ୍ କମେଣ୍ଟ ଆସିଛି ଏବଂ କିଛି ଭାଇମାନେ ନେଗେଟିଭ୍ କମେଣ୍ଟ ମଧ୍ୟ ଦେଇଛନ୍ତି ଯେ ଯେଉଁମାନେ ଟଙ୍କା ଦେଇଛନ୍ତି, ତ ସେମାନଙ୍କୁ ପ୍ରଥମେ ଆରେଷ୍ଟ କରନ୍ତୁ। ଠିକ୍ ଅଛି, ଏଠି ଆମେ ପ୍ରଥମେ ସେମାନଙ୍କୁ ମଧ୍ୟ କହିଥିଲୁ ଯେ ଆପଣମାନେ ଯେଉଁ ଟଙ୍କା ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଭୁଲ କରିଛନ୍ତି। ଭୁଲରେ ଭୁଲର ଯେଉଁ ଭୁଲ କରିଛନ୍ତି ସେମାନେ, ସେ ଦଣ୍ଡ ସେମାନେ ପାଉଛନ୍ତି ଯେ କୌଣସି ଚାକିରି ପାଇନାହାନ୍ତି ବା ତାଙ୍କ ଟଙ୍କା ମିଳିବ କି ନାହିଁ କାହାକୁ ଜଣା ନାହିଁ। କିନ୍ତୁ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ଯେ ଯେଉଁମାନେ ପଇସା ଦେଇଛନ୍ତି, ତ ସେମାନଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ, ଆଜ୍ଞା ମୁଁ କହି ରଖୁଛି ଏଠି, ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ନିରୀହ ଲୋକ। ସେମାନେ ଜାଣନ୍ତିନି ଯେ ଟଙ୍କା ଦେଲେ ଆମକୁ ଚାକିରି ମିଳିବନି। ଯେଉଁଥିପାଇଁ କି ସେମାନେ ଟଙ୍କା ଦେଇଛନ୍ତି। ଜଣେ ଚାଲାକ ଲୋକ, ସ୍ମାର୍ଟ ଲୋକ କେବେ ଟଙ୍କା ଦେବନି କାହାକୁ। ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯାହା ମନକୁ ଆଇଲା ଆପଣମାନେ କମେଣ୍ଟ କରିଦେଉଛନ୍ତି। ଠିକ୍ ଅଛି, ଆପଣମାନେ ଯେଉଁ କଥା କହୁଛନ୍ତି, ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ପ୍ରଥମେ କ୍ରିମିନାଲ, ରାଇଟ୍? ଆପଣମାନଙ୍କ କହିବା କଥା ଠିକ୍। କିନ୍ତୁ ମୋତେ କୁହନ୍ତୁ, ଜଣକୁ ମିଛ ସତ କହିକିରି ଟଙ୍କା ନେବାଟା କ'ଣ ଠିକ୍ କି? ଆଉ କିଛି ଭାଇମାନେ ବହୁତ ସାରା ବ୍ୟାଡ୍ କମେଣ୍ଟ କରୁଛନ୍ତି। ମୋତେ କୁହନ୍ତୁ, ଆପଣମାନେ କ'ଣ କରିପାରିବେ ତାଙ୍କ ପାଇଁ? ଆପଣମାନେ କ'ଣ କରିପାରିବେ ତାଙ୍କ ପାଇଁ, ଯେଉଁମାନେ ଟଙ୍କା ନେଇ ଚାକିରି କରାଇଦେବା ନାଁରେ ବିଭିନ୍ନ ପ୍ରକାର ମିଛ ସତ କହୁଛନ୍ତି? ସେମାନଙ୍କ ପାଇଁ ଆପଣମାନେ କ'ଣ କରିପାରିବେ? ସେମାନେ ବି କ୍ରିମିନାଲ ନା? ଆପଣ ତ କିଛି କରିପାରିବେନି। ବାସ୍, ବସି ପଡ଼ିଲେ, କମେଣ୍ଟରେ ଲେଖି ପକେଇଲେ, ଗାରେଇ ପକେଇଲେ। ଆଜି ଯଦି ଓଡ଼ିଶା ସେନାର ଭାଇମାନେ ଏକଜୁଟ ହେଇକିରି ସେ ସବୁ କ୍ରିମିନାଲମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ପାଇଁ ଆପଣମାନଙ୍କୁ ବାଧୁଛି? ଆପଣମାନେ ତ କିଛି କରିପାରିବେନି ନା। ତ ଆପଣମାନେ କରିକି ଦେଖାଉନାହାନ୍ତି, ଆମେ ଦେଖିବୁ ଆପଣମାନେ କେତେ ଜଣ ଧରୁଛନ୍ତି, କେତେ ଜଣ ଘରେ ଯାଇ ପହଞ୍ଚୁଛନ୍ତି, କେତେ ଜଣଙ୍କ ବାୟୋଡାଟା କଲେକ୍ସନ୍ କରୁଛନ୍ତି ପୁଲିସ ବାଲା। କେତେ ଜଣ କମେଣ୍ଟ କରୁଛନ୍ତି, ପୁଲିସ ବାଲାର କାମ ଆପଣମାନେ କାହିଁ କରୁଛନ୍ତି? ଆଜ୍ଞା, ସବୁ କାମ ଯଦି ପୁଲିସ ବାଲା କରିପାରନ୍ତେ ନା, ତାହେଲେ ଜନସାଧାରଣଙ୍କର କିଛି ଆବଶ୍ୟକତା ନଥାନ୍ତା, ଆନ୍ଦୋଳନର କିଛି ଆବଶ୍ୟକତା ନଥାନ୍ତା। ଏଇ ପୂର୍ବରୁ ଯେଉଁ ଆନ୍ଦୋଳନ ହେଲା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। କାହିଁକି ଦେଲେ? କାହିଁକି ଦେଲେ ଯେ ପ୍ରଶ୍ନପତ୍ର ସବୁ ଲିକ୍ ହେଲା। ଆପଣମାନେ କହୁନାହାନ୍ତି, କ୍ୱେଶ୍ଚନ୍ କରୁନାହାନ୍ତି ଯେ ଯେଉଁମାନେ ବିଜେପିକୁ ଭୋଟ ଦେଇଛନ୍ତି, ସେଇମାନଙ୍କର ସବୁ ଯାକ ଭୁଲ, ଯେ ଆନ୍ଦୋଳନ କାହିଁ କରିବ? ଆରେ, ଆନ୍ଦୋଳନ କରିବା ଦ୍ୱାରା କ'ଣ ହୁଏ? ଏଇ ଯେଉଁ ଘଟଣା ସବୁ ହେଉଛି, ପ୍ରଶ୍ନପତ୍ର ଲିକ୍ ହେଉ ବା ଯେଉଁ ଶିକ୍ଷାର ଅବ୍ୟବସ୍ଥା ହେଉଛି, ତାକୁ ନିଶ୍ଚିତ ଭାବରେ ସେମାନେ ସୁଧାରକୁ ଆଣିବେ। ଆପଣ ତ କିଛି ଜାଣୁନାହାନ୍ତି। ଘରେ ବସିକି ଯେଉଁମାନେ ଦେଇଛନ୍ତି ଭୁଲ। ଆରେ, ଯେଉଁମାନେ ଦେଇଛନ୍ତି ତ 100% ସେମାନଙ୍କର ଭୁଲ ଅଛି, ଆମେ ମାନୁଛୁ ଭୁଲ ଅଛି। ତା ମାନେ ନୁହେଁ ଯେ ଆପଣ ତାଙ୍କଠୁ ମିଛ ସତ କହିକି ଟଙ୍କା ଲୁଟିବେ। ଆପଣଙ୍କ ଗାଁରେ, ଆପଣଙ୍କ ଘରେ, ମୋତେ କୁହନ୍ତୁ, ଆପଣଙ୍କୁ କିଏ ଯଦି, ସାଧାରଣ କଥା ମୁଁ କହୁଛି, ଗରିବ ଲୋକ ବା ଯେଉଁମାନଙ୍କର ବି ଦୁନିଆ ବିଷୟରେ ଏତେଟା ଜ୍ଞାତ ନାହିଁ, ତ ସେମାନେ କିଏ ଯଦି କହୁଛି ଇନ୍ଦିରା ଆବାସଟେ ମୁଁ କରେଇଦେବି, ମୋତେ 20,000 ଟଙ୍କା ଦିଅ, ସେ ଦେଉଛି। ସେ ଦେଉଛି, ଇନ୍ଦିରା ଆବାସ ପାଇଁ 20,000 ଟଙ୍କା ଦେଉଛି। ସେଠି କହୁନାହାନ୍ତି ଯେ ଆପଣ କାହିଁକି 20,000 ଟଙ୍କା ଦେଲେ ଇନ୍ଦିରା ଆବାସ ପାଇଁ? ପ୍ରଥମେ ହେଉଛନ୍ତି ଆପଣ ଦୋଷୀ, ଆପଣଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ, ଆପଣ 20,000 ଟଙ୍କା ଯେହେତୁ ଦେଇଛନ୍ତି ଇନ୍ଦିରା ଆବାସ ପାଇଁ। ଆପଣ ସେତେବେଳେ ତ କହୁନାହାନ୍ତି। କାହିଁ କହୁନାହାନ୍ତି? ଆରେ ଭାଇ, ଏମାନେ ହେଉଛନ୍ତି ନିରୀହ ଲୋକ। ଏମାନଙ୍କୁ ଯାହା କୁହାଗଲା, ସେମାନେ ସେଇ କଥାରେ ଭଳି ଯାଆନ୍ତି। କହିବା ପୂର୍ବରୁ ଟିକେ ଚିନ୍ତା କର। ଘରେ ବସି ଖାଲି ଲେଖି ପକେଇଲେ ହେବନି। ଆଉ ଗୋଟିଏ କଥା କହୁଛି ସାରା ଓଡ଼ିଶା ଭାଇମାନଙ୍କୁ, ଚାକିରି ନାଁରେ ବର୍ତ୍ତମାନ ସାରା ଓଡ଼ିଶାରେ ଦଲାଲିମାନେ, ଟାଉଟରମାନେ ବୁଲୁଛନ୍ତି। ତ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ, ଆପଣଙ୍କୁ ସରକାରୀ ଚାକିରି କେହି ଦେଇଦେବେନି ଆଜ୍ଞା। ବର୍ତ୍ତମାନ ସବୁ ଇଣ୍ଟରଭ୍ୟୁ ରହୁଛି। କେହି ଜଣେ ବି ଆପଣଙ୍କୁ ସରକାରୀ ଚାକିରି ଦେଇଦେବନି। ଆପଣ କିଏ ଯଦି କହୁଛି ଲକ୍ଷେ ଟଙ୍କା ଦିଅ, 5 ଲକ୍ଷ ଦିଅ, 2 ଲକ୍ଷ ଦିଅ, 10 ଲକ୍ଷ ଦିଅ, ମୁଁ ସରକାରୀ ଚାକିରି କରେଇଦେବି, ଆଜ୍ଞା ସମ୍ପୂର୍ଣ୍ଣ ମିଛ କହୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ ହାତ ଯୋଡ଼ିକି, କାହାକୁ ଟଙ୍କା ଦିଅନ୍ତୁ ନାହିଁ। ନଚେତ୍ ଆପଣମାନେ ହିଁ ବେଶୀ କଷ୍ଟ ଭୋଗିବେ। ଦୌଡ଼ିବେ, ଏଠି ସେଠି ଦୌଡ଼ିବେ, ଥାନା, କୋର୍ଟ, କଚେରୀ ଦୌଡ଼ିବେ, କିଛି ଫଳପ୍ରଦ ହେବନି ଆଜ୍ଞା। ସେମାନଙ୍କୁ ଖୋଜିବା, ପାଇବା ଭାରି କଷ୍ଟ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ସେନା।